Happy Diwali. Happy Diwali. କ'ଣ କରୁଛ? ବାସ୍, ଏମିତି ଗୋଟେ ପ୍ରୋଜେକ୍ଟ କରିବାର ଥିଲା, କରୁଛି ଆଉ। ଆଚ୍ଛା, ଓକେ। ଆଜି ଦିୱାଲି ସ୍ପେଶାଲ କ'ଣ ବନେଇବା? ବହୁତ ଦିନ ହେଲା ଗୋଟେ ନଡ଼ିଆ ଅଛି ବୋଧେ, ହୁଁ ହୁଁ ଗାଁରୁ ଆଣିଥିଲେ। ସେଟା ଗୋଟେ କାମ କର, ଘିଅରେ ନଡ଼ିଆ ଲଡ଼ୁ ବନେଇବା। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ନଡ଼ିଆ ଲଡ଼ୁ। ମୋ ହାତରେ ତ ନଡ଼ିଆ ଭାଙ୍ଗି ହିଁ ହେଲାନି। ମମି ଆସିଲା ବେଳେ ତିନିଟା ତିନୋଟି ନଡ଼ିଆ ଦେଇଥିଲେ। ଦୁଇଟା ନଡ଼ିଆ ତ ୟୁଜ୍ କରିଦେଇଥିଲେ, ଆଉ ଗୋଟେ ନଡ଼ିଆ ଥିଲା। ଇଏ ଭାଙ୍ଗୁ ହିଁ ନାହିଁ। ମୁଁ ପ୍ରଥମେ ତ ସେଥିରେ ଫଟେଇଲି, ହେଲାନି। ଏବେ ଫଟଉଛି, ଆହୁରି ବି ହେଲାନି। ଏବେ ତାଙ୍କୁ ଦେଲି ଫଟେଇବା ପାଇଁ, ସେ ଗୋଟେ ମାଡ଼ରେ ହିଁ ଫଟେଇ ଦେଲେ। ନଡ଼ିଆଟା ଏକଦମ ଶୁଖି ଯାଇଥିଲା, ତାକୁ ପ୍ରଥମେ ଛୁରୀରେ କାଟିକି କାଢ଼ିବାକୁ ପଡ଼ିଲା। ଏଥିରେ ବେଶୀ କିଛି ସାମାନ ଲାଗିବନି: ନଡ଼ିଆ, ଚିନି, କାଜୁ, ଆଲମଣ୍ଡ ଆଣ୍ଡ କିଛିଟା ଗୁଜୁରାତି। ସେ ସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଲେ। ତାପରେ ଆମେ କଡ଼େଇ ପୁରା ଭଲସେ ଗରମ କରିକି ଗୋଟେ ଚାମଚ ଘିଅ ପକାଇବା, ଦେଶୀ ଘିଅ। ସେଥିରେ ଟିକେ କାରାମେଲାଇଜ୍ ପାଇଁକା ଟିକେ ଚିନି ପକାଇବା ଆଣ୍ଡ ଦେନ୍ ସେଥିରେ ନଡ଼ିଆ ପକାଇକି ଭଲସେ ତାକୁ ଭାଜିବା ଲୋ ଫ୍ଲେମ୍ କରିକି। ଗ୍ୟାସ୍ ଏକଦମ ଲୋ ଫ୍ଲେମ୍ ରହିବ। ତାପରେ ସେଥିରେ ଗୋଟେ କପ୍ ପାଖାପାଖି ଆମେ କ୍ଷୀର ପକାଇବା। କ୍ଷୀର ମୁଁ ଆଗରୁ ଫୁଟେଇ ଦେଇଥିଲି। ତ ଗୋଟେ କପ୍ ଆମେ କ୍ଷୀର ଏଥିରେ ପକାଇ ଭଲସେ ତାକୁ ମିକ୍ସ କରିବା, କିନ୍ତୁ ଗ୍ୟାସ୍ର ଫ୍ଲେମ୍ ଆମେ ସମ୍ପୂର୍ଣ୍ଣ ଭାବେ ଲୋ ହିଁ ରଖିବା। ତ ଏବେ ସେଥିରେ ଆମେ ଯେଉଁ ଚିନି ଗୁଣ୍ଡ କରି ରଖିଥିଲେ, ସେ ଚିନି ଗୁଣ୍ଡକୁ ପକାଇକି ଭଲସେ ମିକ୍ସ, ମିକ୍ସ ଆଣ୍ଡ ମିକ୍ସ କରିବା। ତାପରେ ତାକୁ ଭଲସେ ମିକ୍ସ କରିକି, ସେ ସବୁକୁ ଭଲସେ କରିସାରିବା ପରେ ସେଥିରେ ଯେଉଁ ଡ୍ରାଏ ଫ୍ରୁଟ୍ସ, ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲେ, ତାକୁ ପକାଇକି ଭଲସେ ଘାଣ୍ଟିବା ଆମେ, ଯେମିତିକି ସେଥିରେ ମଏଶ୍ଚର୍ ନ ରହିବ। ତାପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା, ଥଣ୍ଡା କରିବା ପାଇଁ ତାକୁ ରଖିଦେବା। କିଛି ସମୟ ପରେ ଥଣ୍ଡା ହେଲା ପରେ ଆମେ ଦେଖିବା, ଜାଣିପାରିବା ଥଣ୍ଡା ହେଇଗଲା ବୋଲି। ତ ସେଥିରେ ଯେଉଁ ଗୁଜୁରାତି ଗୁଣ୍ଡ କରିଥିଲେ, ତା'ର ଯେଉଁ ଚୋପା, ସେ ଚୋପା ସବୁକୁ ବାହାର କରିଦେବା ବାଛିକି, ନହେଲେ ଲଡ଼ୁ ଠିକ୍ସେ ଗୋଲ ହେବନି। ତ ଏବେ ଅଳ୍ପ ଅଳ୍ପ ଲଡ଼ୁକୁ ଯେତିକି ଦରକାର ସେତିକି ନେଇକି ଗୋଲ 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 ଲଡ଼ୁ ବନେଇବା ଆମେ। ଏବେ ବନିଗଲା ଆମର ନଡ଼ିଆ ଲଡ଼ୁ। Happy Diwali, happy Diwali to everyone. Stay happy and healthy. Thank you.